ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ ଶତପଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମହାନ ଆମ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ କବିବର ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା କାବ୍ୟ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ସେୟାର କରିବେ। ପ୍ରଥମେ ତାର ଆହରଣ କେଉଁଠାରୁ ହେଇଛି ସେଇଟା ଦେଖିବା। ସେଇ ଓଭିଡଙ୍କ ମେଟାମର୍ଫୋସିସ୍ କାବ୍ୟରେ ବର୍ଣ୍ଣିତ ଆପୋଲୋ ଏବଂ ଡାଫ୍ନି କାହାଣୀକୁ ନେଇକି ଚନ୍ଦ୍ରଭାଗାର ବିଷୟବସ୍ତୁ ପରିକଳ୍ପିତ ହେଇଛି। ମାନେ ସେଇ ଓଭିଡଙ୍କ ମେଟାମର୍ଫୋସିସ୍ରୁ ହିଁ ଏଇ ଚନ୍ଦ୍ରଭାଗାର ମୂଳ ବିଷୟ ବି ସେଥିରୁ ଆସିଛି। ଆଉ କେମିତି ନାମ ଗୁଡ଼ିକ ପରିବର୍ତ୍ତନ ହେଇଛି ଦେଖିବା। ଓଭିଡଙ୍କ ଗ୍ରନ୍ଥରେ ଯିଏ ଆପୋଲୋ ଅଛନ୍ତି, ରାଧାନାଥଙ୍କ ଗ୍ରନ୍ଥରେ ସେ ହେଇଯାଇଛନ୍ତି ସୂର୍ଯ୍ୟ। ଡାଫ୍ନି ହୋଇଛି ଚନ୍ଦ୍ରଭାଗା, ପେନୁ ଜଳଦେବତା, କ୍ୟୁପିଡ କନ୍ଦର୍ପ, ପେନିୟସ୍ ନଦୀ ଏଠାରେ ସମୁଦ୍ର ପାଲଟି ଯାଇଛି, ପର୍ନାସସ୍ ପର୍ବତ ବେଲେଶ୍ୱର କ୍ଷେତ୍ର। ଏବେ ଦେଖିବା ଏଇ ମାନେ ଘଟଣା ଗୁଡ଼ିକ କେମିତି ଭାବରେ ସେ ସମୀକରଣ ପ୍ରସ୍ତୁତ କରିଛନ୍ତି। ଓଭିଡଙ୍କ କାବ୍ୟରେ ଆପୋଲୋ ମେଷପାଳକ ରୂପ ଧାରଣ କରିଛନ୍ତି। ରାଧାନାଥଙ୍କ କାବ୍ୟରେ ସୂର୍ଯ୍ୟ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି। ନିର୍ଜନ ପାର୍ବତ୍ୟ ଅଞ୍ଚଳରେ ଡାଫ୍ନିର ପଳାୟନ, ମାନେ ପାଶ୍ଚାତ୍ୟ କାବ୍ୟ ଯେଉଁଟା ଓଭିଡଙ୍କ କାବ୍ୟରେ ଡାଫ୍ନି ନିର୍ଜନ ପାର୍ବତ୍ୟ ଅଞ୍ଚଳରେ ସେ ପଳାୟନ କରିଛି। ଆଉ ରାଧାନାଥଙ୍କ ଚନ୍ଦ୍ରଭାଗାରେ ନାୟିକା ଚନ୍ଦ୍ରଭାଗା ବେଳାଭୂମିରେ ଧାବନ କରିଛି। କ୍ୟୁପିଡର ପର୍ନାସସ୍ ପର୍ବତ ଉପରେ ଅବସ୍ଥାନ ଓ ଆପୋଲୋ ଡାଫ୍ନି ପ୍ରତି ଦୁଇଟି ସ୍ୱର ନିକ୍ଷେପ, ଏଇଟା ହେଇଛି ଓଭିଡଙ୍କ ବହିରେ। ରାଧାନାଥ ତାକୁ କଣ କରିଛନ୍ତି? ବେଲେଶ୍ୱରର ଉଚ୍ଚ ବାଲୁକା ସ୍ତୂପ ଉପରେ ଦଣ୍ଡାୟମାନ ହୋଇ କନ୍ଦର୍ପର ଦୁଇ ବିପରୀତ ମୁଖୀ ସ୍ୱର ସୂର୍ଯ୍ୟ ଏବଂ ଚନ୍ଦ୍ରଭାଗା ପ୍ରତି ନିକ୍ଷେପ କରାଯାଇଛି। ତାପରେ ଓଭିଡଙ୍କ ଗ୍ରନ୍ଥରେ ଡାଫ୍ନି ଶେଷରେ ଲରେଲ ବୃକ୍ଷରେ ରୂପାନ୍ତରିତ ହେଇଛି। ଆଉ ରାଧାନାଥଙ୍କ ଚନ୍ଦ୍ରଭାଗାରେ ଚନ୍ଦ୍ରଭାଗା ଶେଷରେ ସମୁଦ୍ରରେ ଝାସ ଦେଇକି ଆତ୍ମହୁତି ଦେଇଛି। ତ ଏହିଭଳି ଭାବରେ ସେଇ ଓଭିଡଙ୍କ ମେଟାମର୍ଫୋସିସର ସେଇ ଆପୋଲୋ ଡାଫ୍ନି ପ୍ରସଙ୍ଗକୁ ଆଣିକି ରାଧାନାଥ କଣ କରିଛନ୍ତି? ପ୍ରଥମେ ସାମ୍ୟ ଅନୁସନ୍ଧାନ କରିଛନ୍ତି। ମାନେ ଆମ କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ ଏଇ କାହାଣୀର ଐତିହାସିକ ସମ୍ପର୍କ କିଛି ନାହିଁ, ସେଇଟା ମିଥ୍ୟା ଅଟେ। କିନ୍ତୁ ସେଇ ଘଟଣା ସହିତ ସମାନ ଭାବରେ ଖାପ ଖୁଆଇବା ଭଳି ସେ ତାକୁ ବର୍ଣ୍ଣନା କରିଛନ୍ତି, ଯାହାଦ୍ୱାରା ସେଇଟା ବି କିମ୍ବଦନ୍ତୀ ଭଳି ଲାଗିଥାଏ ଶୁଣିଲା ବେଳକୁ, ମାନେ କେହି ବି ମିଛ ବୋଲି ତାକୁ କହିପାରିବେ ନାହିଁ, ସେଇଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ରାଧାନାଥ ଓଭିଡଙ୍କ ବ୍ୟତୀତ ଇଂରାଜୀ କବି ପୋପଙ୍କ ୱିଣ୍ଡସର ଫରେଷ୍ଟରୁ ବି କିଛି ଅନୁସରଣ କରିଛନ୍ତି ଏଇ ଚନ୍ଦ୍ରଭାଗା କାବ୍ୟରେ। ମାନେ ଆମେ ଜାଣିଲେ ଚନ୍ଦ୍ରଭାଗା କାବ୍ୟର ମୁଖ୍ୟ ବିଷୟବସ୍ତୁ ତ ଓଭିଡଙ୍କ ଆପୋଲୋ ଡାଫିନି ପ୍ରସଙ୍ଗରୁ ହିଁ ଆସିଛି, ତାର ଅନୁସରଣରେ ହିଁ ମୁଖ୍ୟ ପ୍ରସଙ୍ଗ ଲେଖିଛନ୍ତି। କିନ୍ତୁ ଇଂରାଜୀ କବି ପୋପଙ୍କ ୱିଣ୍ଡସର ଫରେଷ୍ଟରୁ ବି ସେ କିଛି ଅନୁସରଣ କରିଛନ୍ତି। ବିଶେଷ କରି ଦୁଇଟା ଘଟଣା ବା ଦୁଇଟା ସ୍ଥାନରେ ସେ ଓଭିଡକୁ ଛାଡ଼ିକି ପୋପଙ୍କ ୱିଣ୍ଡସର ଫରେଷ୍ଟକୁ ଆପଣେଇ ନେଇଛନ୍ତି। କଣ ସେଇ ଦୁଇଟା ଦିଗ ଦେଖିବା। ଯେଉଁ ୱିଣ୍ଡସର ଫରେଷ୍ଟ ରହିଛି ତାର କାବ୍ୟ ନାୟିକା ହେଉଛି ଲୋଡୋନା। ଆଉ ସେଇ କାହାଣୀରେ ପ୍ରବାହିତ ହେଉଥିବା ଗୋଟେ ନଦୀର ନାମ ହେଉଛି ଲୋଡନ। ତ ଲୋଡନ ନଦୀରୁ ନାୟିକାର ନାମ ଲୋଡନା ହେଇଛି। ତ ରାଧାନାଥଙ୍କ କାବ୍ୟରେ ବି ଚନ୍ଦ୍ରଭାଗା ସେଇ ନଦୀର ନାମ, ଆଉ ନଦୀର ନାମରୁ ହିଁ ନାୟିକାର ନାମ ଚନ୍ଦ୍ରଭାଗା ହେଇଛି। ତାପରେ ଯଦି ଆମେ ଏଇ ପ୍ରସଙ୍ଗଟା ଓଭିଡଙ୍କ ଗ୍ରନ୍ଥରେ ଦେଖିବା, ଓଭିଡଙ୍କ କାହାଣୀରେ ପେନିୟସ୍ ନଦୀ ହେଲେ ହେଁ ସେ ହେଉଛି ପୁରୁଷ, ମାନେ ସେଠାରେ ପୁରୁଷ ଭାବରେ ତାକୁ ଚିତ୍ରିତ କରାଯାଇଛି ନଦୀକୁ। ଆଉ ଡାଫ୍ନି ହେଉଛି ତାର କନ୍ୟା, ଯିଏକି ଗୋଟେ ଅପ୍ସରୀ। ଆଉ ଶେଷ ପରିଣତି ବେଳକୁ ସେ ନଦୀରେ ରୂପାନ୍ତରିତ ହେଇନାହିଁ ଡାଫ୍ନି, ସେ ଲରେଲ ବୃକ୍ଷରେ ରୂପାନ୍ତରିତ ହେଇଛି। ଆଉ ପୋପଙ୍କ ୱିଣ୍ଡସର ଫରେଷ୍ଟରୁ ଆହରଣ କରିଥିବା ଆଉ ଗୋଟେ ପ୍ରସଙ୍ଗ ହେଉଛି ନାୟିକାର ନୃତ୍ୟର ସମୟ। ମାନେ ତିନୋଟି ଯାକ ଗ୍ରନ୍ଥରେ ନାୟିକାର ନୃତ୍ୟ ହେଇଛି, ମାନେ ଓଭିଡଙ୍କ ଗ୍ରନ୍ଥରେ ବି ହେଇଛି, ପୋପଙ୍କ ଗ୍ରନ୍ଥରେ ବି ହେଇଛି, ରାଧାନାଥଙ୍କ ଚନ୍ଦ୍ରଭାଗାରେ ବି ନାୟିକାର ନୃତ୍ୟ ହେଇଛି, କିନ୍ତୁ ତାର ସମୟ ଓଭିଡଙ୍କ ଗ୍ରନ୍ଥରେ ନାୟିକା ପ୍ରାତଃ କାଳରେ ବା ସକାଳ ସମୟରେ ନୃତ୍ୟ କରିଛି, କିନ୍ତୁ ପୋପ ଆଉ ରାଧାନାଥଙ୍କ ଗ୍ରନ୍ଥରେ ସେଇଟା ସନ୍ଧ୍ୟା ସମୟରେ ହେଇଛି। ଆଉ ଏଇ ସବୁ ବ୍ୟତୀତ ରାଧାନାଥ ଆଉ ଦୁଇଟା ନୂଆ ବିଷୟ ସଂଯୋଜିତ କରିଛନ୍ତି। ଚନ୍ଦ୍ରଭାଗା କାବ୍ୟର ଆରମ୍ଭରେ ଆଉ ଶେଷରେ ଦୁଇଟା ଏମିତି ପ୍ରସଙ୍ଗ ସେ ନେଇଛନ୍ତି ଯାହାକି ପାଶ୍ଚାତ୍ୟ ସାହିତ୍ୟର ନୁହେଁ। ସେଇଟା ହେଉଛି ଆରମ୍ଭରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୌଷ୍ୟାଭିଷେକ ବର୍ଣ୍ଣନାରୁ କାବ୍ୟର ଆରମ୍ଭ ହେଇଛି, ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିରର ଅଧୋପତନ ହେବା ଘଟଣାରେ ଏଇ କାହାଣୀର ବା କାବ୍ୟର ସମାପ୍ତି ଘଟିଛି। ପ୍ରକୃତରେ ଏଇ ଦୁଇଟା ଘଟଣା ବହୁତ ଚାଲାକିର ସହ ରାଧାନାଥ ଯୋଡ଼ି ଦେଇଛନ୍ତି। ତାର କାରଣ ହେଉଛି ଓଡ଼ିଶାବାସୀଙ୍କ ଆବେଗକୁ ଟାଣି ଧରିବା ପାଇଁ, ମାନେ ଜଗନ୍ନାଥ ପ୍ରେମ, ଜଗନ୍ନାଥ ବିଶ୍ୱାସ ପ୍ରତି ଯେହେତୁ ଓଡ଼ିଶାରେ ରହିଛି ବହୁତ, ତ ସେଇ ଉଦ୍ଦେଶ୍ୟରେ ଯେଉଁ ପୌଷ୍ୟାଭିଷେକ ପର୍ବକୁ ସେ ଆରମ୍ଭରେ ସ୍ଥାନିତ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ସେଇ ପୌଷ୍ୟାଭିଷେକକୁ କେବଳ ସ୍ୱର୍ଗର ଦେବଦେବୀ ମାନେ ଆସିନାହାନ୍ତି, ଆମ ଓଡ଼ିଶାର ଅନେକ ଦେବୀ ଆସିଛନ୍ତି। ହଁ, ଶେଷରେ ଯେଉଁ ପ୍ରସଙ୍ଗଟା ଦେଇଛନ୍ତି ଏଇଟା ସତ କଥା ଯେ ଆମ କୋଣାର୍କର ସୂର୍ଯ୍ୟ ମନ୍ଦିର ଭାଙ୍ଗି ଯାଇଛି, ସୂର୍ଯ୍ୟ ମନ୍ଦିରରୁ ସୂର୍ଯ୍ୟ ପୂଜା ଉଠି ଯାଇଛି, ଏଇଟା ସତ। କିନ୍ତୁ ସେଇ ପୂଜା ଉଠିବା ବା ମନ୍ଦିର ଭାଙ୍ଗିବା ପଛରେ ଏଇ ଚନ୍ଦ୍ରଭାଗାକୁ ସୂର୍ଯ୍ୟ ଗୋଡେଇବାର କାହାଣୀ ଯେଉଁ ଦେଇଛନ୍ତି ସେଇଟା ଐତିହାସିକ ସତ୍ୟ ନୁହେଁ, ସମ୍ପୂର୍ଣ୍ଣ ରୂପେ ସେଇଟା ମିଛ। ତ ସେଇ ତାକୁ ଐତିହାସିକ ରୂପ ଦେବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ସେଇଟା ପୁରାପୁରି ମିଛ କଥା ହିଁ ଅଟେ। ତ ସେଇଭଳି ଭାବରେ ସେ ସମୀକରଣ କରିଛନ୍ତି। ଏବେ ଦେଖିବା ଏହାର ବି ବିଷୟବସ୍ତୁ ସଂକ୍ଷେପରେ ଦେଖିବା। ଓଭିଡଙ୍କ ମେଟାମର୍ଫୋସିସ୍ ଗ୍ରନ୍ଥରେ ଅଛି ଯେ ଜଳ ଦେବତା ପେନୁଙ୍କର ଏକମାତ୍ର କନ୍ୟା ଥିଲେ ଡାଫ୍ନି, ଆଉ ସେ ବହୁତ ସୁନ୍ଦରୀ ଥିଲେ, ମାତ୍ର ପ୍ରେମ ପ୍ରତି ସେ ସମ୍ପୂର୍ଣ୍ଣ ଉଦାସୀନା। ମନୋରମ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବିଚରଣ କରିବା ଥିଲା ଡାଫ୍ନିର ଲକ୍ଷ୍ୟ। ତ ଥରେ କଣ ହେଇଛି, ଥରେ ଶିକାର କରୁଥିବା ସମୟରେ ଆପୋଲୋ ଡାଫ୍ନିର ଅର୍ଦ୍ଧନଗ୍ନ ଶରୀରକୁ ଦେଖି ବିହ୍ୱଳ ହୋଇଯାଇଛନ୍ତି, ଆଉ ଡାଫ୍ନିଙ୍କ ନିକଟକୁ ସେ ଆଗେଇ ଆସିଛନ୍ତି, ଆଉ ସେ ପାଖକୁ ଆସିବାର ଦେଖିକି ଡାଫ୍ନି ଭୟଭୀତ ହୋଇଯାଇଛନ୍ତି ଆଉ ଦୌଡ଼ିବାକୁ ଲାଗିଲେ। ପଛେ ପଛେ ଆପୋଲୋ ମଧ୍ୟ ତାଙ୍କ ଦୌଡ଼ିଲେ, ଆଉ ଡାଫ୍ନିଙ୍କୁ ତାଙ୍କ ଆଡ଼କୁ ଚାହିଁବା ପାଇଁ ସେ ଅନୁରୋଧ କଲେ। ଆଉ ଆପୋଲୋ ନିଜର ପରିଚୟ ଦେଇକି କହିଲେ ଯେ ସେ ହେଉଛନ୍ତି ଡେଲଫିର ଦେବତା। ଯେତେବେଳେ ଡେଲଫିର ଦେବତା ବୋଲି ଡାଫ୍ନି ଜାଣିଗଲେ ସେ ଆହୁରି ବେଶୀ ଡରିଗଲେ ଆଉ ବେଶୀ ଜୋରରେ ଦୌଡ଼ିବାକୁ ଲାଗିଲେ। ପଛେ ପଛେ ଆପୋଲୋ ମଧ୍ୟ ଦୌଡୁଥାନ୍ତି। ଡାଫ୍ନି ନିଜକୁ ରକ୍ଷା କରିବା ପାଇଁ ପିତାଙ୍କୁ ଆହ୍ୱାନ କଲେ। ଏଠାରେ ଗୋଟେ ବ୍ୟତିକ୍ରମ ଆମେ ଦେଖିବା, ରାଧାନାଥଙ୍କ କାବ୍ୟରେ ସେ ମାନେ ମାତା ପ୍ରସଙ୍ଗ ଅଛି, କିନ୍ତୁ ଏଠାରେ ପିତା। ତ ପିତାଙ୍କୁ ଆହ୍ୱାନ କଲେ, ଆଉ ଡାଫ୍ନିଙ୍କ ପାଦ ଆଉ ଚଳିଲା ନାହିଁ, ଆଉ ସେ ଧୀରେ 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 ଲରେଲ ବୃକ୍ଷରେ ପରିଣତ ହେଇଗଲେ। ବିଜୟୀ ବୀରମାନେ ବିଜୟ ସଂକେତ ରୂପରେ ସେଇ ବୃକ୍ଷର ପତ୍ରକୁ ମସ୍ତକରେ ଧାରଣ କରନ୍ତି। ଏଇ ବିଷୟବସ୍ତୁ ରହିଛି ଓଭିଡଙ୍କ ଗ୍ରନ୍ଥରେ। ଏବେ ଦେଖିବା ରାଧାନାଥ କିଭଳି ଭାବରେ ତାଙ୍କ ବିଷୟବସ୍ତୁ ସଂଯୋଜନା କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ପୋଷ୍ୟାଭିଷେକ ପର୍ବରୁ ଆରମ୍ଭ ହେଇଛି ବିଷୟବସ୍ତୁ। ସେହି ଉତ୍ସବ ଦେଖିବା ଲାଗି ସିଂହଦ୍ୱାରରେ ଅନେକ ଦେବଦେବୀ ମାନେ ଆସିକି ଅପେକ୍ଷା କରିଥାନ୍ତି। ସବୁଠାରୁ ପଛରେ ଆସିଲେ କାମଦେବ ଏବଂ ରତି, ଆଉ ସେମାନେ ପଛରେ ଆସିକି ଅପେକ୍ଷା ନ କରିକି ଆଗରେ ମନ୍ଦିରକୁ ପଶିଗଲେ, ମନ୍ଦିରକୁ ପ୍ରବେଶ କଲେ। ଆଉ ସୂର୍ଯ୍ୟ ଦେବତା ସେଇଟା ଦେଖିକି ସହି ପାରିଲେ ନାହିଁ, ମାନେ ସୂର୍ଯ୍ୟ ନିଜେ ଅପେକ୍ଷାରେ ଅଛନ୍ତି, ଆଉ କାମଦେବ ଆଉ ରତି ଯେତେବେଳେ ମାନେ ପରେ ଆସିକି ଆଗେ ପ୍ରବେଶ କରିଗଲେ, ତ ସୂର୍ଯ୍ୟ ତାକୁ ସହି ନ ପାରିକି କାମଦେବଙ୍କୁ ଭର୍ତ୍ସନା କଲେ। ଆମେ କିଛି ଉକ୍ତି ଦେଖିବା କାବ୍ୟରୁ, ମାନେ ସୂର୍ଯ୍ୟଦେବ କାମଦେବକୁ କଣ କହୁଛନ୍ତି। ହର କୋପାନଳେ ଥରେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ପରା ବଳିଛି ମନ। ସଂସାରେ ଯାବତ କଳଙ୍କ ତାର ଅଟୁ ଦେବତା, ନାରୀ ନାରୀରଙ୍କ ନରଙ୍କ ତୁହି ଅଟୁ କରତା। ଛାର ଫୁଲ ଧନୁ ଧରି ତୁ ସୁରେ ବୋଲାଉ ସୁର, ଲଜ୍ଜା ଯାର ନାହିଁ ପାରେ ସେ ହେଳେ ଜିଣି ତ୍ରିପୁର। ମାନେ ନିନ୍ଦା କରିଛନ୍ତି କାମଦେବଙ୍କୁ ସୂର୍ଯ୍ୟ। ଆଉ କାମଦେବ ଏଇଟା ଶୁଣିବା ପରେ ସୂର୍ଯ୍ୟଙ୍କୁ ଚାହିଁଛନ୍ତି ଆଉ ଟିକେ ହସି ଦେଇଛନ୍ତି, ଆଉ ସେ କହିଛନ୍ତି ଯେଡ଼େ ଦମ୍ଭ କର ହେଲେ ମୁଁ ଦମ୍ଭ ହରିବି ଦିନେ। ମାନେ ତୁମର ଯେତେ ଦମ୍ଭ ଥିଲେ ବି ମୋର ଫୁଲ ସର ଆଗରେ କୌଣସି ଦମ୍ଭ କାମ ଦେବ ନାହିଁ, ଆଉ ସଠିକ ସମୟ ଆସିଲେ ମୁଁ ତୁମର ଦମ୍ଭ ଭାଙ୍ଗିଦେବି, ଏଇଭଳି କହିଛନ୍ତି କନ୍ଦର୍ପ। ଯିଏ ଯେତେ ତେଜସ୍ୱୀ ହେଉନା କାହିଁକି ଫୁଲଧନୁ ପାଖରେ ପଡ଼ିଲେ ତାର ସବୁ ତେଜ ବାଟବଣା ହୋଇଯାଏ। ଏଭଳି କହି କାମଦେବ ଚାଲିଗଲେ। ତାପରେ କଣ ହେଇଛି, କିଛି ଦିନ ପରେ ସମୁଦ୍ରର ବେଳାଭୂମିରେ ସୁମନ୍ୟୁ ଋଷି ଜଣେ ଅପ୍ସରା କନ୍ୟା ଚନ୍ଦ୍ରଭାଗାକୁ ଲାଳନ ପାଳନ କରି ରହୁଥିଲେ। ତ ସେହି ଚନ୍ଦ୍ରଭାଗା କ୍ରମେ ତାର ଯୌବନ ଅବସ୍ଥା ଆସିଲା, ଆଉ ତାର ଦେହରେ ଅପୂର୍ବ ସୌନ୍ଦର୍ଯ୍ୟ ଫୁଟି ଉଠିଲା। ଖୁବ ସୁନ୍ଦର ଭାବରେ ରାଧାନାଥ ରାୟ ଏଇଟା ବର୍ଣ୍ଣନା କରିଛନ୍ତି। ତ ଥରେ କଣ ହେଇଛି, ସନ୍ଧ୍ୟା ଆସିବାକୁ ଯାଉଛି, ଆଉ ସେହିଭଳି ସମୟରେ ସୂର୍ଯ୍ୟଦେବ ଦେଖିଲେ ଚନ୍ଦ୍ରଭାଗାର ମନଲୋଭା ଦୃଶ୍ୟ। ବ୍ରାହ୍ମଣ ଯୁବକ ରୂପ ଧାରଣ କରି ସେ ଚନ୍ଦ୍ରଭାଗା ପାଖକୁ ଆସିଲେ ଆଉ ପ୍ରେମ ନିବେଦନ କଲେ। ସେତିକି ବେଳେ କାମଦେବ ସେ ସୁଯୋଗର ଅପେକ୍ଷାରେ ଥିଲେ, ତ ଏବେ ସୁଯୋଗ ମିଳିଗଲା। ତ କାମଦେବ କଣ କଲେ, ଉଭୟଙ୍କ ପ୍ରତି ବିପରୀତ ସ୍ୱର ନିକ୍ଷେପ କଲେ। ସୂର୍ଯ୍ୟଙ୍କ ପ୍ରତି ଅନୁରାଗ ସ୍ୱର ଆଉ ଚନ୍ଦ୍ରଭାଗା ଆଡ଼କୁ ବିରାଗ ସ୍ୱର ସେ ପ୍ରକ୍ଷେପ କଲେ। ଫଳରେ ଚନ୍ଦ୍ରଭାଗା ସୂର୍ଯ୍ୟଙ୍କୁ ଭୟ କରି ଦ୍ରୁତ ଗତିରେ ପଳାୟନ କରିବାକୁ ଲାଗିଲେ। ମାନେ ଜଣଙ୍କ ଆଡ଼କୁ ଆକର୍ଷଣ ଆଉ ଜଣଙ୍କ ଆଡ଼କୁ ବିକର୍ଷଣ, ସେଇଭଳି ସ୍ୱର ନିକ୍ଷେପ କରିଦେଇଛନ୍ତି, ଯାହାଦ୍ୱାରା ସୂର୍ଯ୍ୟ ଚନ୍ଦ୍ରଭାଗା ଆଡ଼କୁ ଆଉ ବେଶୀ ବେଶୀ ଆକର୍ଷିତ ହେଉଥିବା ବେଳେ ଚନ୍ଦ୍ରଭାଗା ଆହୁରି ଭୟରେ ସେ ପଳାୟନ କରୁଛନ୍ତି। ସୂର୍ଯ୍ୟ ଯେତେ କାତର ନିବେଦନ କଲେ ମଧ୍ୟ ଚନ୍ଦ୍ରଭାଗା ଆଉ ଶୁଣିଲେ ନାହିଁ, ସେ ନୀଳ ସମୁଦ୍ର ଗର୍ଭରେ ଝାସ ଦେଲେ। ଏ କଥା ଧ୍ୟାନ ବଳରେ ଋଷି ସୁମନ୍ୟୁ ଜାଣି ସୂର୍ଯ୍ୟଙ୍କୁ ଅଭିଶାପ ଦେଲେ। ଫଳରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଭାଙ୍ଗି ପଡ଼ିଲା ଓ ସେଠାରୁ ସୂର୍ଯ୍ୟ ପୂଜା ଉଠିଗଲା। ଏଇଟା ହେଉଛି ବିଷୟବସ୍ତୁ, ଯାହାକି ମୁଁ ଆରମ୍ଭରୁ କହିଛି ଏଇଟା ହେଉଛି ଡାହା ମିଛ। ମାନେ ସୂର୍ଯ୍ୟ ମନ୍ଦିର ଭାଙ୍ଗିବାର ଇତିହାସ ସହିତ ଏଇ ପ୍ରସଙ୍ଗର କୌଣସି ସମ୍ପର୍କ ନାହିଁ। ରାଧାନାଥ ଚେଷ୍ଟା କରିଛନ୍ତି ଏଇ କାବ୍ୟରେ ଇତିହାସ ଏବଂ କିମ୍ବଦନ୍ତୀକୁ ଯୋଡ଼ିବା ପାଇଁ, କିନ୍ତୁ ଇତିହାସକୁ ସେ ଯୋଡ଼ି ପାରି ନାହାନ୍ତି। ଏଇ କାବ୍ୟ ହୁଏତ ଐତିହାସିକ ଦୃଷ୍ଟିକୋଣରୁ ମିଛ ହେଇପାରେ, କିନ୍ତୁ କାବ୍ୟିକ ଆବେଦନ ଦୃଷ୍ଟିକୋଣରୁ ଏଇଟା ହେଉଛି ଗୋଟେ ସଫଳ କାବ୍ୟ। ଏଥିରେ ପ୍ରେମର ଖୁବ ସୁନ୍ଦର ବର୍ଣ୍ଣନା ରହିଛି, ତା ସହିତ ଜଣେ ବଳାତ୍କାରୀର କେମିତି ପରିଣତି ହୁଏ, ମାନେ ଯଦି ଜଣେ ଜଣକୁ ପାଇବା ପାଇଁ ବଳାତ୍କାରରେ ପାଇବା ପାଇଁ ଚେଷ୍ଟା କରେ ତେବେ ଶେଷରେ ତାର ପରିଣାମ କଣ ହେଇପାରେ ତାକୁ ଦେଖାଇବା ପାଇଁ ରାଧାନାଥ ଚେଷ୍ଟା କରିଛନ୍ତି, ଆଉ ସୂର୍ଯ୍ୟଙ୍କ ମନ୍ଦିରକୁ ଭାଙ୍ଗିବା ସହିତ ଏଇ ପ୍ରସଙ୍ଗକୁ ଯୋଡ଼ି ଦେଇଛନ୍ତି। ଏହା ବ୍ୟତୀତ ରାଧାନାଥ ହେଉଛନ୍ତି ରୂପର କବି, ରୂପସିକ କବି, ତାର ସୂଚନା ମଧ୍ୟ ଏଇ କାବ୍ୟରୁ ମିଳିଥାଏ। ଏଇ କାବ୍ୟରେ କବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ନର ହେଉ ବା ଅମର ହେଉ ସମସ୍ତଙ୍କ ପାଖରେ ରୂପ ଆକର୍ଷଣ ରହିଛି। ତାପରେ ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟ ବର୍ଣ୍ଣନା କ୍ଷେତ୍ରରେ ମଧ୍ୟ ତାଙ୍କ କବିତ୍ୱ ସଫଳ ହୋଇ ଉଠିଛି। ଯେତେବେଳେ ଚନ୍ଦ୍ରଭାଗା ସମୁଦ୍ର ବେଳାରେ କନ୍ଦୁକ କ୍ରୀଡ଼ା କରୁଥିଲା ସେତେବେଳେ ତାର ତନୁଶ୍ରୀ କିପରି ଦେଖାଯାଉଥିଲା ତାହାକୁ କବି ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଟା ସମସ୍ତେ ଆଗରୁ ବି ପଢିଥିବେ, ତାର ମୁଁ କିଛି ଉକ୍ତି ଦଉଛି। ଶ୍ରବଣେ ଦୋଳଇ କୁଣ୍ଡଳ ଦୋଳେ ନୀଳ ଅଳକ, ଲାବଣ୍ୟ ଦର୍ପଣ ପରାଏ ଝଳେ ଗଣ୍ଡ ଫଳକ, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମ ଏ ଆଖି, ନୁହଁଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ଏହିଭଳି ଅନେକ ପଦ, ଖୁବ ସୁନ୍ଦର କାବ୍ୟ ଏଇଟା। ଆଉ ହୁଏତ କାହାଣୀଟା ମିଛ ହେଇପାରେ, କିନ୍ତୁ ତାଙ୍କର ବର୍ଣ୍ଣନା ଶୈଳୀ, ତାଙ୍କର ପଦ ସଂଯୋଜନା ଖୁବ ଚମତ୍କାର ଭାବରେ ଏଇ କାବ୍ୟରେ ଦେଖିବାକୁ ମିଳିଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଇ କାବ୍ୟରେ ରହିଛି ଉତ୍କଳୀୟ ଭାବନା, ଓଡ଼ିଶା ପ୍ରୀତିର କଥା। ମାନେ ଯେତେବେଳେ ଏଇଟା କେଉଁ ସମୟ, ଆମେ ଯୋଉ ବିଭିନ୍ନ ପ୍ରକାର ଆନ୍ଦୋଳନ ସବୁ ଓଡ଼ିଶାରେ ଚାଲିଛି, ଓଡ଼ିଆ ଜାତି ସୁପ୍ତ ପ୍ରାୟ ହେଇଛି, ନୂଆ ନୂଆ କରି ନବଜାଗରଣ ଆସିଛି, ତ ସେତେବେଳେ ଓଡ଼ିଆ ଜାତିକୁ ତାର ଜାତୀୟତା ପ୍ରତି ସଚେତନ କରିବାର ଚେଷ୍ଟା ବି ରାଧାନାଥ କରିଛନ୍ତି ତାଙ୍କ କାବ୍ୟ ଗୁଡ଼ିକ ମାଧ୍ୟମରେ। ତ ମାନେ ସେ ଏଇ କାବ୍ୟରେ ଦେଖେଇବା ପାଇଁ ଚାହିଁଛନ୍ତି ଯେ ଓଡ଼ିଆ ଜାତିର ଭାଗ୍ୟ କେମିତି ଅନ୍ଧକାର ଆଡ଼କୁ ଆସିଯାଇଛି। ମାନେ ସନ୍ଧ୍ୟା ସମୟ ସେ ଏଇଥିପାଇଁ ଚୟନ କରିଛନ୍ତି, ସନ୍ଧ୍ୟା ପରେ ଆସିଥାଏ ରାତି। ସନ୍ଧ୍ୟା ସମୟରେ କୋଣାର୍କ ଭାଙ୍ଗିଛି, କୋଣାର୍କ ଭାଙ୍ଗିବା ପରେ ଓଡ଼ିଆ ଜାତିର ରାତ୍ରି ସମୟ ଆସିଯାଇଛି ସବୁଦିନ ପାଇଁ, ସେଇଟା ସେ ଦେଖେଇବା ପାଇଁ ଚେଷ୍ଟା କରିଛନ୍ତି।